ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlogs. ଆଜି ଆମେ ପ୍ରସ୍ତୁତ କରିବା ଟମାଟର ଚଟଣି। ତେଲ ପକାଇଦେଲେ କିଛି ବୁଟ ଡାଲି, ଛଡ଼ା ବିରି ଆଉ କିଛି ଜିରା, ତ ସେଥିରେ କିଛି ରସୁଣ, କିଛି କଟା ଲଙ୍କା, ଅଦା ଏବଂ କଟା ପିଆଜ ପକାଇକି ତାକୁ ମଉଳିବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ସିଏ ମଉଳିଗଲା ପରେ କିଛି ଟମାଟୋ, କଟା ଟମାଟୋ ଆମେ ପକାଇଦେଲେ। ତ ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଟମାଟୋକୁ କିଛି ସମୟ ଏବେ ଆଉ ଟିକେ ମଉଳିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ପୁରା ମିଳେଇ ଯାଇଛି। ତାପରେ ତାକୁ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରକୁ ବାହାର କରିଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଗୋଟେ ପେଷ୍ଟ ବନିଗଲା। ତାପରେ ଆମେ ସ୍ୱାଦ ଆଉ ଟିକେ ଅଧିକ ହେବା ପାଇଁ ଟିକେ ତଡ଼କା ଦେଇଦେବା ସୋରିଷ, ଭୃଷୁଙ୍ଗା ପତ୍ର ଆଉ ବୁଟ ଡାଲିର। ପ୍ରସ୍ତୁତ ହେଇଗଲା ଏବେ ଟମାଟୋ ଚଟଣି। ତାପରେ ଆମେ ବନେଇବା ଏବେ ମୁଢ଼ିର ପକୁଡ଼ି। ମୁଢ଼ିକୁ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ମୁଢ଼ି ଟିକେ ନରମି ଗଲା ପରେ ତାକୁ ଆମେ ଚିପୁଡ଼ିକି ଅଲଗା ପାତ୍ରକୁ ବାହାର କରିଦେବା। ତାପରେ ସେଇ ବାହାରିଥିବା ମୁଢ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତା'ର ଗୋଟେ ପେଷ୍ଟ ବନେଇଦେବା ମୁଢ଼ିରେ। ଆଉ ସେ ମୁଢ଼ି ପେଷ୍ଟ ହେବା ମାତ୍ରେ ଆମେ ତା ସହିତ ଆଡ଼୍ କରିଦେବା ସ୍ୱାଦ ଅଧିକ ଭଲ ପାଇଁ ଆଳୁ। ଆଳୁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିଦେଇକି ତା ସହିତ ମୁଢ଼ିର ପେଷ୍ଟକୁ ମିଶାଇ ଦେଲେ। ସେଥିରେ କିଛି କଟା ଭୃଷୁଙ୍ଗା ପତ୍ର ପକାଇଦେବା। ତାପରେ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ଆମେ ବେସନ କିଛି ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାପରେ ସବୁକୁ ଭଲ ଭାବରେ ଆମେ ତାକୁ ମିଶାଇ ଦେଲେ। ତାପରେ ନିଜ ହିସାବରେ ସେପ୍ ବନେଇକି ଆମେ ତାକୁ ତେଲରେ, ଅଧିକ ତେଲରେ ଛାଣିପାରିବା ବା ଅଳ୍ପ ତେଲରେ ଫ୍ରାଏ କରିପାରିବା। ମୋତେ ତ ଭଲ ଲାଗେ ଅଳ୍ପ ତେଲରେ ଫ୍ରାଏ କରି ଖାଇବା ପାଇଁ, ତେଣୁ ମୁଁ ଅଳ୍ପ ତେଲରେ ଫ୍ରାଏ କରିଛି। ତାପରେ କିଛି ସମୟ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ପୁରା ଲୋ କରିବାନି କି ହାଇ କରିଦେବାନି। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ତାକୁ ବାହାର କରିଦେବା, ଚଟଣି ସହିତ ଖାଇବା। ଇଏ ଦେଖିବା।